ତ hey guys, welcome and welcome back to my YouTube channel। ମୁଁ ଅଭିଲିପ୍ସା। ତ ଆପଣମାନେ ମୋତେ ଦେଖିକି ଭାବୁଥିବେ ନା, ମୁଁ କୁଆଡ଼େ ଗୋଟେ ବାହାରିଛି। ଠିକ୍ ଭାବୁଛନ୍ତି। ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ଆଜି ମୁଁ ଯାଉଛି ମାର୍କେଟ ଆଉ ରଜ ସପିଂ ପାଇଁ। ତ ଯେହେତୁ ରଜ ଆଉ ଅଳ୍ପ ଦିନ ରହିଲା, ତ ମୋତେ ଶାଢ଼ୀ ଆଉ କିଛି ଡ୍ରେସ୍ କପଡ଼ା ଆଣିବାର ଅଛି। ତ ସେଇଟା ପୁଣି ଷ୍ଟିଚ୍ ପାଇଁ ଦେବାକୁ ପଡ଼ିବ, ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ଆଜିଠୁ ଯାଇକି ନେଇ ଆସିବି। ତ ଯେହେତୁ ଶାଢ଼ୀ ଆଉ ଡ୍ରେସ୍ ଆଣିବା ପାଇଁ ଯାଉଛି, ତ ସେଥିଲାଗି ମୁଁ ଭାବୁଛି କସ୍ମେଟିକ୍ ଜିନିଷ ଯାହା ବି ସବୁ ନେଇ ଆସିବି, କ'ଣ ପାଇଁ ଆଉ ରଖିବି। ତ ବାବା ଆଉ ମୁଁ ଏବେ ବାହାରିଛୁ ମାର୍କେଟ ଯିବୁ ବୋଲି। ତ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ସପିଂ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହି ରଖୁଛି, ଯେହେତୁ ବହୁତ ଜୋରସେ ଖରା ବି ହେଉଛି ଆଉ ଆଗକୁ ମଧ୍ୟ ବହୁତ ଜୋରସେ ଖରା ହେବ, ତ ସେଥିଲାଗି ମୋର ଆପଣଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣମାନେ ସବୁବେଳେ ଥଣ୍ଡା ଜିନିଷ ହିଁ ଖାଆନ୍ତୁ। ଯେଉଁଟା ଆମ ଦେହ ପାଇଁ ଖରା ଦିନେ ଭଲ, ସେଇ ଜିନିଷ ହିଁ ଖାଆନ୍ତୁ। ବାହାର ଜିନିଷ ଏତେ କିଛି ଖାଆନ୍ତୁନି। ଫ୍ରୁଟ୍ସ ଧରିକା ବେଶୀ ଖାଇବା ନିହାତି ଦରକାର ଆମର। ପାଣି ପିଇବେ, ଲସି ପିଇବେ, ଦହି ପିଇବେ, ପଖାଳ ଖାଇବେ। ତ ଯେମିତି ହେଲେ ଆମ ଦେହଟା ଥଣ୍ଡା ରହିବା ନିହାତି ଦରକାର, କାରଣ ବହୁତ ଜୋରସେ ଖରା ହେଉଛି। ଆଉ ବାହାରକୁ ଗଲେ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଛତା, ଚଷମା ଆଉ ପାଣି ବୋଟଲ। ତ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣମାନେ ଯେ ବାହାରକୁ ଗଲେ ମାନେ ସନସ୍କ୍ରିନ୍ ଆପ୍ଲାଏ କରିବାଟା ନିହାତି ଦରକାର। ଯେଉଁଠି ଆମର ଖାଲି ଜାଗା ରହୁଛି, ଯେମିତିକି ହାତ, ମୁହଁ, ବେକ, ଯେଉଁଠି ଆମର ସବୁ ଖାଲି ଜାଗା ରହୁଛି, ସେସବୁ ଜିନିଷ ଆମର ଖରାରେ ଘାସ ପଡ଼ିକି ସବୁ ବ୍ଲାକ୍ ବ୍ଲାକ୍ ଚିହ୍ନ ହେଇଯାଉଛି ନା, ସବୁ ରହିଯାଉଛି। ଡ୍ରେସ୍ ଯେତିକି ସେତିକି ରହୁଛି ଧଳା, ଆଉ ଯେତିକି ରହୁଛି ସବୁ କଳା। ତ ସନସ୍କ୍ରିନ୍ ରହିବାଟା ନିହାତି ଦରକାର, କାହିଁକିନା ସନସ୍କ୍ରିନ୍ ଲଗାଇଲେ ଏମିତି ନୁହଁ ଯେ ଆମେ ଗୋରା ହେଇଯିବା। ସନସ୍କ୍ରିନ୍ ଲଗାଇଲେ ଆମର ଏତିକି ଫରକ ହେବ ଯେ ଆମେ ଯେଉଁ ଖରାର ଘାସଟା ଆମ ଦେହ ଟିକେ କମ୍ ବାଜିବ ଆଉ ଯେଉଁ କଳା ଦାଗଟା ହୁଏ, ସେଇଟା ଏତେ ହେବନି। ତ ସେଥିଲାଗି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ମୁଁ କହି ରଖୁଛି। ତ ସମସ୍ତଙ୍କର ମନେ ରହିବା ମୁଁ ଆଶା କରୁଛି ଆଉ ସମସ୍ତେ ଫଲୋ ବି କରିବେ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ, ଟାଇମ୍ ବି ହେଇଗଲାଣି। ସୋ ଫାଇନାଲି ଆସି ବାବାଙ୍କର ମୋର ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଆସିକି ଆମେ ପ୍ରଥମେ ପଳେଇ ଆସିଲୁ ଶାଢ଼ୀ ଦୋକାନକୁ। ଶାଢ଼ୀ ଦୋକାନରେ ବହୁତ ଭିଡ଼ ଥିଲା। ଉପରେ ଅବଶ୍ୟ ଏତେ ଭିଡ଼ ନଥିଲା, କିନ୍ତୁ ତଳେ ବହୁତ ଭିଡ଼ ଥିଲା। ଆଉ ମୁଁ ଏଥିଲାଗି ଭଏସ୍ ଦେଉଛି, କାହିଁକିନା ଦୋକାନରେ ଗୀତ ବାଜୁଥିଲା। ଆଉ ଯେହେତୁ ଗୀତ ବାଜୁଛି, ତ କପିରାଇଟ୍ ଲାଗିବ ବୋଲି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ତ ପ୍ରଥମେ ଆମେ କଟନ୍ ଶାଢ଼ୀ ମାମାଙ୍କ ପାଇଁ ଦେଖିକି ଚଏସ୍ କରିଦେଇଥିଲୁ। ତାପରେ ଏଇଠି ମୋ ପାଇଁ ଶାଢ଼ୀ ଆମେ ଦେଖୁଥିଲୁ। କିନ୍ତୁ ଆମ ବାବାଙ୍କୁ ମୋତେ ଶାଢ଼ୀ ଭଲ ଲାଗୁନଥିଲା, ଏତେ ବେଶୀ ବି ଖାସ୍ ନଥିଲା। ତାପରେ ଅଙ୍କଲ୍ ଆମକୁ ଏଇ ଶାଢ଼ୀଟା ଦେଖେଇଲେ। ତାପରେ ଗୋଟେ ଅର୍ଗାନିକ୍ର ଶାଢ଼ୀ ବି ଦେଖେଇଲେ, କିନ୍ତୁ ମୋତେ ଆକ୍ଚୁଆଲି କଲର୍ଟା ଭଲ ଲାଗିଲାନି। ତାପରେ ଆମେ ଏଇ ଶାଢ଼ୀଟା ଦେଖିଲୁ ଆଉ ଗୋଟେ ଥର ହିଁ ମୋତେ ପସନ୍ଦ ପଳେଇ ଆସିଥିଲା। ତ ସେଥିଲାଗି ଆମେ ମାମାକୁ ଟିକେ ଭିଡ଼ିଓ କଲ୍ କରିକି ବି ଦେଖାଉଥିଲୁ ଶାଢ଼ୀ ସବୁ କେମିତି ଲାଗୁଛି, ତାକୁ କେଉଁଟା କାଳେ ଭଲ ଲାଗିବ ସେଥିଲାଗି। ତ ଆମେ ଯେଉଁଟା ଚଏସ୍ କରିଥିଲୁ, ମାମାକୁ ବି ସେଇ ଗୋଟେ ଭଲ ଲାଗିଲା। ତ ଫାଇନାଲି ଆମେ ସେଇଟା ହିଁ ଆଣିଲୁ, କାହିଁକିନା ସେଇଟା ଭଲ ଲାଗୁଥିଲା ଆଉ ମୋତେ ଭଲ ମାନିବ। ତ ଶାଢ଼ୀ ଆମେ ଦେଖି ସାରିଲା ପରେ ତାପରେ ମୁଁ କିଛି ଡ୍ରେସ୍ ପିସ୍ ଆଣିବାର ଥିଲା, ସେଥିଲାଗି ଆମେ ଡ୍ରେସ୍ ପିସ୍ ଦେଖିଲୁ ଆଉ ଆଣିଲୁ। ତାପରେ ଆମେ ପଳେଇ ଆସିଥିଲୁ ପ୍ୟାଣ୍ଟ ଆଉ ଚୁନି କିଛିଟା ନେବାର ଥିଲା ମୋର ଆଉ ମାମାଙ୍କର, ଆସିକି ନେଇଯାଇଥିଲୁ ଚୁନି ଆଉ ପ୍ୟାଣ୍ଟ। ଆସିକି ଆମେ 2 ମହଲା ତଳେ ଆସି ଦେଖିଲୁ, କିନ୍ତୁ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ବାବାଙ୍କ ପାଇଁ ଯେହେତୁ କୁର୍ତ୍ତି ନେବୁ, ଆମେ ଭାବିଥିଲୁ ତଳେ କୁର୍ତ୍ତି ଥିବ ସେଟ୍। ତ କିନ୍ତୁ ଆମକୁ ଆଉଥରେ ପୁଣି ଉପରକୁ ଆସିବାକୁ ପଡ଼ିଲା ବାବାଙ୍କ ସକାଶେ କୁର୍ତ୍ତି ଦେଖିବାକୁ। ତ ଏଇଠି ବାବାଙ୍କର ଏବେ କୁର୍ତ୍ତି ଦେଖା ଚାଲିଛି। ତ ମୁଁ ଜାଣିନି ମୋ ବାବାଙ୍କୁ କୁର୍ତ୍ତି କେମିତି ଲାଗିବ, କିନ୍ତୁ ବାବା ଫାର୍ଷ୍ଟ ଟାଇମ୍ ପିନ୍ଧୁଛନ୍ତି ଆଉ ମୁଁ ବାଧ୍ୟ କରିବାରୁ ଫାର୍ଷ୍ଟ ଟାଇମ୍ ସେ କୁର୍ତ୍ତି ନେଉଛନ୍ତି। ତ ଯେହେତୁ ଫାର୍ଷ୍ଟ କୁର୍ତ୍ତି, ତ ଆମେ ୟେଲୋ କଲର୍ର ନେଉଛୁ। ୟେଲୋ କଲର୍ର ନେଲେ ଦେଖିବା ବାବାଙ୍କୁ କେମିତି ଲାଗୁଛି। ନେକ୍ସଟ ଟାଇମ୍ ଆମେ ତାଙ୍କୁ ଦେବୁ ପିନ୍ଧିବା ପାଇଁକା, ତାଙ୍କୁ ଯଦି ଭଲ ଲାଗିଲା। ତ ବାବାଙ୍କ ପାଇଁ କୁର୍ତ୍ତି କିଣାକିଣି ସରିଲା। ସବୁ ସପିଂ ପରେ ଆମେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ। ତ ମୁଁ ଭାବିଲି ସପିଂ କରିଦେଉଛି ତ କାହିଁକି ମାର୍କେଟରେ ଥରେ ଆସିବି, ସେଥିଲାଗି ସପିଂ ବି କରିଦେଲି ସବୁ ଷ୍ଟେସନାରୀ ଜିନିଷର ସବୁ ଯାହା ଯାହା ରଜ ପାଇଁ, ସାବିତ୍ରୀ ପାଇଁ ଯାହା ସବୁ କିଣାକିଣି କରିବାର ଥିଲା। କାହିଁକିନା ଏଇଟା ସାବିତ୍ରୀ ପୂର୍ବରୁ ହିଁ ଭିଡ଼ିଓ ହେଉଛି, କାହିଁକିନା ମାମାଙ୍କ ପାଇଁ ବି ଶାଢ଼ୀ ଗଲା, ମୋ ପାଇଁ ରଜର ପାଇଁ ଶାଢ଼ୀ ବି ଗଲା, କାହିଁକିନା ଷ୍ଟିଚ୍ କରିବାର ଥିଲା। ତ ସପିଂ ପରେ ଆମେ ସିଧା ଘରକୁ ପଳେଇ ଆସିଥିଲୁ। ମୁଁ ଆଉ କିଛି ଭିଡ଼ିଓ ବି ନେଇପାରିନି। ତ ଭଲରେ ଭଲରେ ଆମର ସପିଂ ସବୁ ହେଇଗଲା। ତ ଯେହେତୁ ମୁଁ ଭିଡ଼ିଓଟି ବି ଏଣ୍ଡ କରିନଥିଲି, ଆକ୍ଚୁଆଲି ମୋର ଆସିଲା ବେଳେ ବହୁତ ଲେଟ୍ ବି ହେଇଯାଇଥିଲା ଆଉ ମୁଁ ଥକି ବି ଯାଇଥିଲି, ତ ସେଥିଲାଗି କରିପାରିନଥିଲି। ତ ଯେଉଁଦିନ ଆମେ ସପିଂ କରିବାକୁ ଯାଇଥିଲୁ, ତ ଆଜି ହେଉଛି ତ ନେକ୍ସଟ ଡେ। ତ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ତ ସବୁ ଭଲରେ ଭଲରେ ସପିଂ ହେଇଗଲା। ଆଉ ଆପଣମାନେ ବି ରଜରେ କ'ଣ ସବୁ ପିନ୍ଧୁଛନ୍ତି, କିଣାକିଣି କରୁଛନ୍ତି, ନିଶ୍ଚିତ ମୋତେ କହିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।